गायब ହେଉଛି ଶୀତ ମାଡି ଆସୁଛି ଖରା କଲବଲ କରିବ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ଏବଂ ମେ ମାସ ଆକଳନ କରିଛନ୍ତି ବିଶେଷଜ୍ଞ ବଦଳୁଛି ପାଣିପାଗ ବଦଳୁଛି ଋତୁ ଚକ୍ର ହେମନ୍ତ ଶରତ ବସନ୍ତ କେବେ ଆସି ପଳଉଛି ଅନୁଭବ କରିହେଉନି ଏ ଭିତରେ ଗାୟବ ହେଲାଣି ଶୀତ ଆଗକୁ କେବଳ ଅନୁଭୂତ ହେବ ଗ୍ରୀଷ୍ମ ଏବଂ ବର୍ଷା ଏବେଠୁ ଏଭଳି କିଛି ଆକଳନ କଲେଣି ବିଶେଷଜ୍ଞମାନେ କାହିଁକିନା ଚଳିତ ବର୍ଷ ଫେବୃଆରୀରୁ ଖରା ହେବା ନେଇ ଆକଳନ କରିଛି ମଡେଲ ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା କମିଛି ଶୀତ ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ହେତୁ ଘନ କୁହୁଡ଼ି ପଡ଼ୁଥିବା ବେଳେ ପାଗ କୋହଳା ରହୁଛି ଏଥିସହ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ଏବଂ ମେ ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ବିଭିନ୍ନ ମଡେଲ ଆକଳନରୁ ଜଣାପଡ଼ିଛି ଆସନ୍ତାକାଲି ସର୍ବନିମ୍ନ ତାପମାତ୍ରା ଉପକୂଳରେ ପ୍ରାୟ 1 ଡିଗ୍ରୀ ବଢ଼ିବ ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଏହା ଅପରିବର୍ତ୍ତିତ ରହିପାରେ ଦକ୍ଷିଣ ଆଭ୍ୟନ୍ତରୀଣରେ ସର୍ବନିମ୍ନ ତାପମାତ୍ରା ଆଜି ରାତିରୁ କ୍ରମଶଃ ବଢ଼ିବ ଏବଂ 23 ତାରିଖ ସୁଦ୍ଧା ପ୍ରାୟ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛନ୍ତି କୃଷି ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଉତ୍ତର ଆଭ୍ୟନ୍ତରରେ 25 ସୁଦ୍ଧା ପ୍ରାୟ 4-5 ଡିଗ୍ରୀ ସେଲସିୟସ୍ ବଢ଼ିବ ଏବଂ ଦକ୍ଷିଣ ଆଭ୍ୟନ୍ତରରେ ସେ ମଧ୍ୟ 3 ଦିନ ଭିତରେ ଅର୍ଥାତ୍ ଆମେ କହିବା 23-24 ସୁଦ୍ଧା 4 ଡିଗ୍ରୀ ସେଲସିୟସ୍ ବଢ଼ିବ ଯଦି ବା ଉପକୂଳ ଓଡ଼ିଶା ଭୁବନେଶ୍ୱରରେ ମାତ୍ର କାଲି ସୁଦ୍ଧା ଆଉ 1 ଡିଗ୍ରୀ ବଢ଼ିବ କିନ୍ତୁ ତାପରେ ବଢ଼ିବନି ଅପରିତ ରହିବ ମଡେଲ ଜଣାପଡ଼ୁଛି ଆମ ରାଜ୍ୟ ଓଡ଼ିଶାରେ ଫେବୃଆରୀ ମାସଠୁ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ଏ 4 ମାସ ଯାକ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି ଶୀତ କାଁ ଭାଁ ଆମର ଅନୁଭୂତ ହେଉଛି ଯଦି ଡିସେମ୍ବର କଥା ଚଳିତ ବର୍ଷର ଦେଖିବା ପ୍ରାୟ ଆପଣଙ୍କର ଶୀତ ଅନୁଭୂତ ହୋଇନାହିଁ ଏବଂ ରେକର୍ଡ ଯେଉଁ 122 ବର୍ଷର ଉତ୍ତପ୍ତ ଯେଉଁଟାକି ଡିସେମ୍ବର ଭାବେ ପରିଗଣିତ ହୋଇଛି ଚଳିତ ବର୍ଷ ସେଥିରୁ ଅନୁମାନ କରାଯାଉଛି ଆମର ପ୍ରାୟ ଆଗାମୀ ଦିନରେ କେବଳ ହୁଏତ 2ଟି ଋତୁ ଅନୁଭୂତ କରିବାକୁ ପଡ଼ିବ ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି ଆସ୍ତରଣ ହେବ କଲବଲ ହେବେ ରାଜ୍ୟବାସୀ 50-200 ମିଟର ଦୂରତା ପର୍ଯ୍ୟନ୍ତ ଦେଖାଯିବ ନାହିଁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଢେଙ୍କାନାଳ ଅନୁଗୁଳ କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ କନ୍ଧମାଳ ଗଞ୍ଜାମ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଏଥିସହ 24 ଘଣ୍ଟା ଭିତରେ ରାଜ୍ୟର ପାଗ ଶୁଖିଲା ରହିବ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ପିଛଲେ 24 ଘଣ୍ଟା ମେଁ ଓଡ଼ିଶା କା ସଭି ଜାଗା ମେଁ ଡ୍ରାଇ ବା ସୁଖାଇ ଦର ଥା ସୁବେ ଟାଇମ ଫଗ ରିପୋର୍ଟ ହୁଆ ହେ ମିନିମମ ଟେମ୍ପରେଚର ଅଭି ମୋଷ୍ଟ ଅଫ ଦ ପ୍ଲେସେସ ମେଁ ସ୍ୱାଭାବିକ ସେ ଜ୍ୟାଦା ହେ ଲୋଅର ସାଇଡ ମିନିମମ ଟେମ୍ପରେଚର ଥା ସୁନ୍ଦରଗଡ଼ ମେଁ 13.0 ଡିଗ୍ରୀ ସେଲସିୟସ ଅଗଲା 2 ଦିନ ମେଁ କୁଛ ଡିଷ୍ଟ୍ରିକ୍ଟ ମେଁ ଫଗ ହେବାର କା ଚାନ୍ସେସ ହେ ମର୍ଣ୍ଣିଂ ଆୱାର୍ସ ମେଁ ଏଭଳି ଜଳବାୟୁ ପରିବର୍ତ୍ତନ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଥିବା ବେଳେ ଆଗକୁ ଅସହ୍ୟ ତାତି ଅନୁଭୂତ କରିବେ ଓଡ଼ିଶାବାସୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ